ହାଏ ଫ୍ରେଣ୍ଡସ୍, ଆଜି ବୋଇତ ବନ୍ଦାଣ ଆଉ ଗ୍ରହଣ ବି ଲାଗୁଛନ୍ତି, ତ ବୋଇତ ବନ୍ଦାଣ ଆଉ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ତରଫରୁ, ମୋ ତରଫରୁ, ଆଦି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଦି ଏପଟେ ତାର ଖେଳୁଛି, ମୁଁ ଉଠିଗଲି 1:30ରେ, ସିଏ ବି ଉଠିଯାଇଥିଲା, ଆଉ ଏବେ ସେ ଖେଳୁଛି, ଜମା ଆଉ ଶୋଇଲା ନାହିଁ, ଖେଳୁଛି ସକାଳୁ ସକାଳୁ ଆଉ। ହାଏ କରିଦେଲୁ, ମୁଁ ଏବେ ଉଠିସାରିଲିଣି, ଆଉ ଏବେ 2:10 ବାଜିଲାଣି, ମୁଁ ଗାଧୋଇ ପାଧୋଇକି ଏବେ ରେଡ଼ି ହେଇଗଲିଣି, ଆଉ ମୁଁ ଏବେ ଯାଉଛି ଠାକୁର ପୂଜା କରିଦେବି, କାରଣ ଗ୍ରହଣ ଲାଗୁଛନ୍ତି ତ ସେଥିପାଇଁ, ଆଉ ଜଲ୍ଦି ଜଲ୍ଦି ରାତିରୁ ହିଁ ଆମର ସବୁ ସାରିବାକୁ ପଡ଼ିବ, ଠାକୁର ପୂଜା, ବୋଇତ ବନ୍ଦାଣ ସବୁ। ତ ଚାଲନ୍ତୁ, ଦେଖି ତମ ଡଙ୍ଗା ଜଲ୍ଦି ଜଲ୍ଦିରେ କାମ କରୁଛି ନା, ଆପଣମାନଙ୍କ ସାଙ୍ଗରେ କଥା ହିଁ ହେଇପାରୁନି, କାହିଁକିନା ଗ୍ରହଣ ଲାଗିଛି 5:54 ବୋଧେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଉ ଆପଣ ଚାଲୁଛି ରୋଷେଇବାସ କରିଦେବି, ଦିନ ସାରା ଖାଇବେ ନା, ତ ସେଥିପାଇଁ 5:00 ସୁଦ୍ଧା ଯେମିତି ସରିଯିବ, ଡଙ୍ଗା ଛଡ଼ା ତ ସରିଗଲା, ଆଉ ଆପଣମାନେ ଦେଖିଲେ ତ କେମିତି ଡଙ୍ଗା ଛାଡ଼ିଲେ, ରୋଷେଇବାସ କରିବି, ଟାଇମ 4:30 ପାଖାପାଖି ହେଲାଣି, ମୋ ରୋଷେଇ ଏବେ ଚାଲିଛି, 5:54 ଠାକୁର ଲାଗୁଛନ୍ତି ନା, ତ ଅଲମୋଷ୍ଟ ସବୁ ହେଇଗଲାଣି, ତରକାରୀ ହେଇଗଲାଣି, ଆଉ ରୁଟି ହେଇଗଲାଣି, ଚକୁଳି ପିଠା ବହୁତ ସେପଟ କରୁଛନ୍ତି ସେପଟ ଘରେ, ଆଉ ମୁଁ ଏଠି ଆଦି ପାଇଁ ଏଠି ମ୍ୟାଗି ବସେଇ ଦେଇଛି, ଦେଖନ୍ତୁ ତା'ର ହେଇଗଲାଣି, ସେ ଖାଇବ ସକାଳୁ ସକାଳୁ, ସେ ବି ଉଠିକି ଏପଟ ସେପଟ ହେଉଛି, ସବୁ ରୋଷେଇ ସରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ କରିଛି। ତ ସ୍ପେଶାଲ ମୋ ପାଇଁ, କାହିଁକିନା ଆଜି ମୋ ସାନ ଭାଇର ବର୍ଥଡ଼େ, ସିଏ ଏ ପୂର୍ଣ୍ଣମୀରେ ହିଁ ତା ଜନ୍ମଦିନ, ବେଶୀ ସେଲିବ୍ରେସନ୍ କରୁନୁ ସେମିତି, ଆଉ ତ କରିଦେଉ,
ତ ମୋ ତରଫରୁ ହାପି ବର୍ଥଡେ ମାମୁଁ ହାପି ବର୍ଥଡେ। ଫାଇନାଲି ଆମର ସବୁ ରୋଷେଇବାସ ସରିଗଲା, ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି, ଚାଲନ୍ତୁ ଦେଖିବେ। ଏଇଟା ଆମ ତରକାରୀ, ବୁଟ ଆଳୁ ତରକାରୀ, ଆଉ ଚକୁଳି ପିଠା, ଏଠି ରୁଟି, ଆଦି ପାଇଁ ମ୍ୟାଗି କରିକି ଥୋଇଦେଇଛି, ଏଥିରେ ଚାହା ଫୁଲ୍ କରିକି ରଖିଦେଇଛି, ଗରମ ଗରମ ଆମ୍ବୁ ସକାଳୁ ପିଇବେ। ଏମିତି ଭୋର ଭୋର କରିଥିଲେ ପିଇ ସାରିଛନ୍ତି, ଆଉ ଏଇଟାରେ ପାଣି ଥୋଇଛି, ଆଉ ଆଦିର ଗରମ ପାଣି, ଗରମ ପାଣି ଏଠି ଏମିତି ହେଇଥିଲା ଆମର ଗ୍ରହଣ, ଆମର ଗ୍ରହଣ ଲାଗିବ ଗୋଟେ ରୋଷେଇ ମାସ, ଆଉ ଜଲ୍ଦି ଜଲ୍ଦିରେ ଡଙ୍ଗା ଛାଡ଼େଇବା ବି ହେଇଗଲା, ଆସିଲାଣି ଆଉ ମୋର ବି କାମ ସରିଲାଣି। ତ ଏଇଠି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ, ସବସ୍କ୍ରାଇବ ପାଖରେ ବେଲ୍ ବଟନ୍କୁ ସ୍ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର। କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।